ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତା ଏପ୍ରିଲ ମାସରୁ ମହଙ୍ଗା ହେବାକୁ ଯାଉଛି ଗାଡ଼ି। କ'ଣ ରହିଛି ଅପଡେଟ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଏପ୍ରିଲରୁ ମହଙ୍ଗା ହେବାକୁ ଯାଉଛି ଗାଡ଼ି। ମାରୁତି ସୁଜୁକି, ମହିନ୍ଦ୍ରା ଅଣ୍ଡ ମହିନ୍ଦ୍ରା ଏବଂ ହୁଣ୍ଡାଇ ଭଳି କମ୍ପାନୀଗୁଡ଼ିକର ଦର ବୃଦ୍ଧି ସମ୍ପର୍କରେ ଘୋଷଣା କରିଛନ୍ତି। କଞ୍ଚାମାଲ ଏବଂ ପରିଚାଳନା ଖର୍ଚ୍ଚ ବୃଦ୍ଧିକୁ ନଜରରେ ରଖି କମ୍ପାନୀଗୁଡ଼ିକର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଦେଶର ପ୍ରମୁଖ କାର୍ କମ୍ପାନୀ ମାରୁତି ସୁଜୁକିର ଯାନଗୁଡ଼ିକ ଆସନ୍ତା ମାସରୁ 4% ଯାଏଁ ଦର ବୃଦ୍ଧି ଘଟିବ। ଏହି କମ୍ପାନୀ ଏବେ ଏଣ୍ଟ୍ରି ଲେଭେଲ୍ ଆଲ୍ଟୋ କେ 10 ଠାରୁ ଆରମ୍ଭ କରି ମଲ୍ଟିପର୍ପସ୍ ଭେହିକିଲ୍ ଇନଭେକ୍ଟୋ ଘରୋଇ ବଜାରରେ ଉପଲବ୍ଧ କରାଯାଉଛି। ଏହି ଯାନଗୁଡ଼ିକର ବଜାର ଦର 4.23 ଲକ୍ଷ ଟଙ୍କାରୁ 29.22 ଲକ୍ଷ ଟଙ୍କା ରହିଛି। ସେହିଭଳି ହୁଣ୍ଡାଇ ମୋଟର ଇଣ୍ଡିଆର କାରଗୁଡ଼ିକ ମଧ୍ୟ 3% ଯାଏ ମହଙ୍ଗା ହେବ। ଟାଟା ମୋଟର୍ସ ଏହାର ଇ କାର୍ ସହ ଅନ୍ୟ ବର୍ଗର ଯାନଗୁଡ଼ିକ ଦର ବଢ଼ାଇବ ବୋଲି ମଧ୍ୟ ସ୍ପଷ୍ଟ କରିଛି। ଚଳିତ ବର୍ଷ ଦ୍ୱିତୀୟ ଥର ଲାଗି କମ୍ପାନୀ ଦର ବୃଦ୍ଧି ସମ୍ପର୍କରେ ଘୋଷଣା କରିଛି। ଏପ୍ରିଲରୁ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଏହାର ଏସ୍ୟୁଭି ଏବଂ କମର୍ସିଆଲ ଯାନ ଦର 3% ଯାଏଁ ବୃଦ୍ଧି କରିବ। ସେହିଭଳି କିଆ ଇଣ୍ଡିଆ, ହୋଣ୍ଡା କାର୍ସ ଇଣ୍ଡିଆ, ରେନୋ ଇଣ୍ଡିଆ ଏବଂ ବିଏମ୍ଡବ୍ଲ୍ୟୁ ଆସନ୍ତା ମାସର ଯାନ ଦର ବଢ଼ାଇବା ସମ୍ପର୍କରେ ମଧ୍ୟ ଘୋଷଣା କରିଛନ୍ତି। ଅଟୋ ଶିଳ୍ପ ବିଶେଷଜ୍ଞ ରଜତ ମହାଜନ କହିଛନ୍ତି, ଭାରତରେ କାର୍ କମ୍ପାନୀଗୁଡ଼ିକର ସାଧାରଣତଃ ଜାନୁଆରୀ ଏବଂ ଏପ୍ରିଲରେ ଦର ବୃଦ୍ଧି କରିଥାନ୍ତି। ସାମଗ୍ରୀ ଆମଦାନୀ କରିବାକୁ କମ୍ପାନୀଗୁଡ଼ିକୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି। ଗତ 6 ମାସ ହେବ ଟଙ୍କା ତୁଳନାରେ ଡଲାର 3% ଶକ୍ତିଶାଳୀ ହୋଇଛି। ଫଳରେ କମ୍ପାନୀଗୁଡ଼ିକ ଇନପୁଟ୍ ଖର୍ଚ୍ଚ କ୍ଷେତ୍ରରେ ଚାପି ରହିଛି। ଓଇଏମ୍ ଏବଂ ସିକେଡି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଛି। ଏବେ ଏଣ୍ଟ୍ରି ସ୍ତରୀୟ କାରଗୁଡ଼ିକ ଚାହିଦା ପ୍ରଭାବିତ ରହିଛି। ଗ୍ରାମାଞ୍ଚଳରେ ପ୍ରଥମ ଥର କାର୍ କିଣୁଥିବା ଗ୍ରାହକଙ୍କ ମଧ୍ୟରେ ଏଭଳି ପ୍ରଭାବ ଦେଖାଯାଇଛି। ଅନ୍ୟପକ୍ଷରେ କାରଗୁଡ଼ିକର କମ୍ପାନୀ ନୂଆ ଫିଚର ଯୋଡ଼ୁଥିବାରୁ ଏଥିଲାଗି ଖର୍ଚ୍ଚ ମଧ୍ୟ ବଢ଼ୁଛି। ଫଳରେ ଗତ କିଛି ତ୍ରୈମାସ ହେବ କମ୍ପାନୀ ଲଗାତାର ଦର ବୃଦ୍ଧି କରୁଥିବା ନଜରକୁ ଆସିଛି। ଏଣ୍ଟ୍ରି ସ୍ତରର କାରଗୁଡ଼ିକ ଉପରେ ଦର ବୃଦ୍ଧି କରିବା ପୂର୍ବରୁ କମ୍ପାନୀ ଅନେକ ଥର ଚିନ୍ତା କରୁଛନ୍ତି। କାରଣ ଏ କ୍ଷେତ୍ରରେ ଚାହିଦା ଫେରିବାର ଢେର ସମ୍ଭାବନା ରହିଛି। ବଜେଟରେ ହୋଇଥିବା ଟିକସ ରିହାତି ଘୋଷଣା ପରେ ଲୋକଙ୍କ ହାତରେ ଅର୍ଥ ରହିବାର ଆଶା ଥିବାରୁ ଏହାକୁ ସେମାନେ ଖର୍ଚ୍ଚ ଲାଗି ବ୍ୟବହାର କରିବେ ବୋଲି ବିଶେଷଜ୍ଞ ଆଶାବାଦୀ ରହିଛନ୍ତି। ଇକ୍ରା ସଭାପତି ରୋହନ କନୱାର ଗୁପ୍ତା କହିଛନ୍ତି, କଞ୍ଚାମାଲ ଦର ବୃଦ୍ଧି ଜନିତ ଚାପକୁ କମାଇବା ଲାଗି କମ୍ପାନୀ ସାଧାରଣତଃ ଆର୍ଥିକ ବର୍ଷ ଏବଂ କ୍ୟାଲେଣ୍ଡର ବର୍ଷ ଆରମ୍ଭରେ ଦର ବୃଦ୍ଧି ନେଇ ଅଗ୍ରସର ହୋଇଥାନ୍ତି। ଏବେ ବଜାରରେ କଞ୍ଚାମାଲ ବଢ଼ୁଥିବାରୁ ଏହାକୁ ବିଚାରକୁ ନେଇ କମ୍ପାନୀ ଦର ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଚାହିଦାକୁ ନଜରରେ ରଖି ଦର ବୃଦ୍ଧି ଏତେଟା ହୋଇନି। ଅନ୍ୟପଟେ ପାସେଞ୍ଜର ଯାନ ବର୍ଗରେ କମ୍ପାନୀ ବେଶ୍ ଭଲ ରିହାତି ଦେଉଛନ୍ତି। ବର୍ତ୍ତମାନ ଉପଲବ୍ଧ ଥିବା ଯାନଗୁଡ଼ିକର ବିକ୍ରି କରିବା ଉପରେ କମ୍ପାନୀଙ୍କ ଫୋକସ୍ ରହିଛି। ଏହାକୁ ଦେଖିଲେ ଦର ବୃଦ୍ଧିର ଚାପ ଚାହିଦା ଉପରେ ଏତେଟା ପଡ଼ି ନ ପାରେ ବୋଲି ଶ୍ରୀ ଗୁପ୍ତା ଉଲ୍ଲେଖ କରିଛନ୍ତି। ତ ଏତିକି ଥିଲା ନ୍ୟୁଜ୍, ଆସନ୍ତା ଏପ୍ରିଲ ମାସରୁ ମହଙ୍ଗା ହେବ ଗାଡ଼ି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓଟି ଲାଇକ୍ କରନ୍ତୁ।